রাশি একই হোলি দা 2023 কি হোলি দা হোলি দা দেখা নি গে চতপা হাউরি হজে হাউরি আর মে আপন রাশি ভিডিও হজে নুয়া দি নুয়া না আবি রও কমেন্ট দা আদো আপ কই হাউলা কে বিখা দিবা মে আপন আপন জেমিনাসি আদো হাউরা কে মা আকো মে ওলা কি তরা তকি হান হউ জাগে মা পপু জমা কি আরি আরি বলা জে ওরে লাইক দ্য ভিউ হাউরা কে মঙ্গল পিবিরামগে মা বাবু জন্মগি হরি বল হরি বল বিখানি চলে যে মা প্রভু কি মমিং দা মে আপনি জমি আছে কোয়ে তো
ମୟାମନ ହାଇରେ ସାର୍ବଜନୀ ଯେତା କହିବୁ କଟି ଲାଗେ ଭାଇ ଏଇଟା କିଛି କର ନାଇଁ ମୟାମ ସାବନୁ ଭାଇ ବାଙ୍ଗଲା ରାଙ୍ଗେ ଆସିକା ଅଜିତ ସିଂହ ଚ୍ୟାନେଲ ଆସେ ଅଜିତ ସିଂହ ଚ୍ୟାନେଲ ର ସବସ୍କ୍ରାଇବ ତ ଲୋନ ଗ୍ରୁପ ଲାଇ ହୁରା ନା ହୁରା ନା ମୋ ଜେନ ସା ଥ ହାଇରାମ ଦେ ମୋଇ ତୁମି ନା ଚାଲାଗା ପୁଲମ ମଦଗି ତୁମି ନା ଚାଲାଗା ମୋଇ ଚାଲାମି ଆଦୋ ଶିଖାଛୁ ମାଇ ନେମ୍ ସେ ଯାଉରି ମିଷ୍ଟର ଅଜିତ ସିଂହ ଆସିନି ମେ ନପୁ ଆସେ ଲୈନା କହିକି ଇଆମ୍ବା ସୁଜିଛୁ ଚାଙ୍ଗରେ ଆସେ ମୟାମ ସେ ହଉଛି ଫାଇନ୍ ମଥାଉ ତାରାନି ମ୍ୟାମ୍ ପୁନଃ ମାଗ୍ତା ଆସେ ମୟାମ ଜେମ୍ବି ହଉ ପୁନଃ ଲେଲେ ମଗେ ମୋ ଦୋକାନ ଚାଲ ଚାଲାମି ଆସେ ସାହୁ କରି ତାଉନା ଆସେ ଚୁମିରା ଚୁମିରା ମ୍ୟାମ୍ କମେ ନା ତବିର ଆସେ ଆକ୍ଚୁଆଲି ଆକ ତା ପଡ଼ୁକି ଜୁମ୍ ନି ଆକେ ସିଟି ଗେଟ୍ ୱାଇନ୍ ସପ୍ ଆସେ ତା ପଡ଼ୁ ଜୁମ୍ ନା ଗିରେ କେଇନ ତ ଯୋ ହ୍ୱାଟ ଇଜ ଦିସ୍ ଏଇ ଗିରେ କରିନ ଦୀପେନ ସବୁ ବୁଧେ ନା ଆଜ୍ଞା କାଇନ ତ ଉଡି ଏଇ ଯେ ମ୍ୟାମ ମ୍ୟାମ ଚାଲି ବିଘା ନିଭଗି ଅଦୋ ଯେ ମ୍ୟାମ ସିଂ ସେ କ୍ୟାମ ଜାମି ଆଇଦୁ ଆସେ ପ୍ରଭୁ କି ଓଇନ ନିବନି ମ୍ୟାମ କମେଣ୍ଟ ତୋର ହାଇବ୍ର ହଉ ବିଦେଶ କମେଣ୍ଟ ତ ଉଡ଼ିଆ ଦୁଗା ମ୍ୟାମ ଯାଇ ନା ହେଇଛନ୍ତି ବିଦେଶ ଇଏ ମୋତେ ଭ୍ୟୁ ଦି ମ୍ୟାମ ଲାଗି କ ସବସ୍କ୍ରାଇବ କଦି ତବିବ ମ୍ୟାମ ଯାଉ ଦିଅ ଆଦୋ ପ୍ଲିଜ ନୁଇନା ସବସ୍କ୍ରାଇବ ତ ଭାଇ ସେ ଆଇକି ସାହସ ଫାଙ୍ଗ ମ୍ୟାମ ନି ନୁଇନ ସବସ୍କ୍ରାଇବ ତମି ଏଇ ଯୋଉ ଭିଡ଼ିଓ ଥାଙ୍ଗ ପାଗି ଥାଙ୍ଗ ନିଙ୍ଗି ଆଦୋ ସବସ୍କ୍ରାଇବ ତୈବ ସେ କବି କନୁ ପ୍ଲିଜ ମହାପ୍ରଭୁ ଜନ୍ମ ଗିଆରି
우대 민주당 우대 민주당 우대 야 어이 개 앞두나 아야 개 앞두나 너 예 예 보라는 보도 야 보도 에이 이게 아비가 좀 이리로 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 오자. 가자 빨리 가자. 막막막 가자 이제. 뭐라 라인드로 뭐라 라인드로. 뭐라 라인드로. 하? 뭐라 라인드로. 뭐라 라인드로. 본다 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 본다. 어우다이. 어우다이. 왜 이봐 조디. 자, 깨알로 비대지, 깨알로 리지마라 떠나러 와요. 야! 와! 가슴 따져, 라키, 맴, 라우리지가. 난 깨알 비대나로! 강대 깨알로 하버에 짜가라로 와있는 아이 돈을 내, 우리 형이. 자, 뭐 왔다! 예, 통일 저번 뭐 야, 돼. 헤이, 야, 돼, 야, 돼, 야, 돼! 야, 돼, 야, 돼! 야? 이제는 부지에 마셔봐. 원래 마셔봐, 부지에. 봐봐, 나 못하러 나오잖아. 아, 봐봐. 나한테 고보라세, 고보라. 마셔는 비, 고! 낭비! 도이! 어, 도이! 나 남은 배도 남은 배도 이거다 올라 못들아. 가야노 앞이다 이거다. 주루아 주루아 주루아. 가야노. 주루아. 리싱아마 리싱아마. 가야노. 자 오케이 빗. 아자 모나 모나 보도 모나 모나 모나. 我那这里不地方去，哎，哎呀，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 我那这里
Om Mangalaya Namaha Ayana. Oh!
哎，对对对，还有，哎，对对对，哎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 ，